हेलो गाइस नमस्कार वेलकम बैक टू माय चैनल स्मॉल गांगुली ब्लॉग्स रा न्यू फ्रेश ब्लॉग को आपन मान को बहुत बहुत स्वागत देखंतु आमे वर्तमान बाहरलु रावणपुरी देखिया पई आमा सब फैमिली परा दादा घरु गाडी आंतिलु दादा घरु पाखरु बाहरलु गाडी लागि गेलै ओले देखंतु लागि गेलै सुप्र ମେସିନ ସୁପର ଲାଗିଲାଣି ଆଉ ବର୍ତ୍ତମାନ କିଛି ବି ଲୋକ ଆମର ଆସିନାହାନ୍ତି ଆସୁଛନ୍ତି କିଛି ପିଲା ପଳେଇ ଆସିଲେଣି ସବୁ ବସୁଛନ୍ତି ବର୍ତ୍ତମାନ ଯିବା ଖାସ୍ ରାବଣପୁରୀ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ରାବଣପୁରୀର ଫୁଲ୍ ଦୃଶ୍ୟ ଆପଣ ଦେଖିବେ ଠିକ୍ ଅଛି ଆପଣ ପୁରା ପୁରା ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଜମା ସ୍କିପ୍ କରିବେନି କିଛି ବୁଝିବେନି ରାବଣ ମରିବ କେମିତି ଜାଣିପାରିବେନି ଫୁଟିବ ଠିକ୍ ଅଛି ରାବଣ ମରିବ ଆପଣମାନେ ସବୁ ଦେଖିବେ ଠିକ୍ ଅଛି ରହରକଣ୍ଟା ଆମେ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଚାଲିଚାଲି ଆଜ୍ଞା ବହୁତ ଭିଡ଼ ଏଇଟା ଫାଇନାଲ୍ ଆପଣମାନେ ଦେଖିପାରିବେ ଆଉ ଅଳ୍ପ ସମୟ ଭିତରେ ନହରକଣ୍ଟା ରାବଣପୁରୀ ଭୁବନେଶ୍ୱରରେ ହସ୍ପାଳ ଛକ ପାଖରେ ନହରକଣ୍ଟା ନହରକଣ୍ଟା ରାବଣପୁରୀ ଆଜ୍ଞା ଆପଣମାନେ ଆଉ ଟିକିଏ ସମୟ ଭିଡ଼ିଓ ସେ ଯୋଡ଼ିଛନ୍ତି ବେଶୀ ସମୟ ନାହିଁ ଅଳ୍ପ ସମୟ ମାତ୍ର ଭିଉ ମିନିଟ୍ ଭିଉ ସେକେଣ୍ଡ ଦେଖିବେ ଗୋଟେ ଗାଡ଼ି ଭିତରକୁ ଯିବନି ଗାଡ଼ି ଭିତରକୁ ଯିବନି ଆମେ ବର୍ତ୍ତମାନ ଏଇ ଗାଡ଼ି ରଖିଦେଇ ଚାଲିଚାଲି ଆସିଛୁ ଆଉ ଗୋଟେ ରାବଣପୁର ଯିବା ଆଜ୍ଞା ମସ୍ତ ହେଇଛି ଆଜ୍ଞା ଆପଣ ଜଷ୍ଟ ରାବଣପୁର ଯେମିତି ଲାଗିଲା ମୋତେ କମେଣ୍ଟ ଜଣେଇବେ ଠିକ୍ ଅଛି ଭିଡ଼ିଓରେ ଆପଣ ଜଣେଇକି ଥାଆନ୍ତୁ ପାଖ ପହଞ୍ଚିଗଲେ ବହୁତ ଲୋକ ଏଇଟା ଅଲରେଡ଼ି ଭୁବନେଶ୍ୱର ବାହାରେ ଆଜ୍ଞା ତଥାପି ଏତେ ଲୋକ ଭୁବନେଶ୍ୱର ବାହାରେ ପଳାଉଛି ହସ୍ପାଳ ଛକ ହସ୍ପାଳ ଛକ ପାଖରେ ନହରକଣ୍ଟା ବହୁତ ଭିଡ଼ ତଥାପି ଏଠି ବି ଲୋକମାନେ କଚା କଚ ଲାଇଟ୍ରେ ଲାଗି ଦେଖନ୍ତୁ ଲାଇଟ୍ରେ ଲାଗିକି ବାଛି ଲୋକ ପହଞ୍ଚିଗଲେଣି ଆମେ ବହୁତ ଆଜ୍ଞା ବହୁତ ମାରି ଅଛି ବର୍ତ୍ତମାନ ନ୍ୟୁଜ୍ ହେଇଯିବ ଆପଣଙ୍କର ଥାଆନ୍ତା ନେଇକି ଆସୁ ଆମର ଏ ବହି ରହିଗଲା ଆମ ଭେଣେ ବଡ଼ ନହରକଣ୍ଟା ବଡ଼ ନହରକଣ୍ଟାରେ ଭୁବନେଶ୍ୱର ବାହାରେ ଆଜ୍ଞା କେତେ ଲୋକ ଯେମିତି ତ ପହିଲେ ତଳେ ପଡ଼ିବନି ଆମର ଫ୍ୟାମିଲି କହିଲେ ଆମର ଟିକେ କଥା ଆମର ଟିକେ କଥା
Ya, Pak. Ya. Ya, Pak. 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 Ya, P
Wah, main vlogging. Wah, kya baat hai, kya baat hai. Apna bola, aao se bhul kari bani ra apna. Hey, gala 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 gala. Mana lag gayi tumhare mana chal gayi ra. Ramo mara gaya. Aaj sab bola. Hey, kya baat, kya baat. Sepur lagi dek sepur lagi jai sepur putih apa sepur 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 mana pada sepur di sini sepur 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 Ya, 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 ya,